ଆପଣଙ୍କର ପ୍ରଶିକ୍ଷଣ, ଆପଣ ସମସ୍ତେ କୃପାଚାର୍ଯ୍ୟ, ଦ୍ରୋଣାଚାର୍ଯ୍ୟ, ଭୀଷ୍ମ ପିତାମହର ଭୂମିକାରେ କାମ କରିବେ। ଆପଣଙ୍କର ପ୍ରଶିକ୍ଷଣରେ, ଏଇଠି ଜଣେ କିଏ ଶିକ୍ଷକର ପ୍ରଶିକ୍ଷଣରେ ମଧୁବାବୁ ତିଆରି ହେଇଥିଲେ, ସ୍ୱାଭିମାନୀ ମଧୁବାବୁ ତିଆରି ହେଇଥିଲେ। ଏଇଠି ଜଣେ ଆପଣଙ୍କ ଭଳିଆ କିଏ ଶିକ୍ଷକର ପ୍ରେରଣାରେ ପଣ୍ଡିତ ଗୋପବନ୍ଧୁ ଦାସ ସମାଜର ଶିକ୍ଷକ ହେଇଥିଲେ। ଆପଣଙ୍କ ଭଳିଆ କିଏ ଜଣେ ଶିକ୍ଷକର ପ୍ରଶିକ୍ଷଣରେ ମହାପରାକ୍ରମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ହେଇଥିଲେ। ମୋର ପୁରା ବିଶ୍ୱାସ, 21ଶ ଶତାବ୍ଦୀରେ ଆଗାମୀ 13-14 ବର୍ଷ ଭିତରେ ଯେତେବେଳେ ଆମ ରାଜ୍ୟ ଭାଷା ଭିତ୍ତିକ ରାଜ୍ୟ ଭାବେ ଶତବାର୍ଷିକ ପାଳନ କରୁଥିବ, ଯେତେବେଳେ ଆମ ରାଜ୍ୟ ବିକଶିତ ଭାରତର ପ୍ରମୁଖ ଅଂଶଧାରୀ ହେଇଥିବ, ଷ୍ଟେକ୍ ହୋଲ୍ଡର ହେଇଥିବ, ତାର ମୁଁ ଭାବେ, ଏଇ ପାଇଁ କହିଲି, ଆପଣମାନେ ସୌଭାଗ୍ୟଶାଳୀ। ଆପଣଙ୍କ କାନ୍ଧ ଉପରେ ଗୁରୁ ଦାୟିତ୍ୱ ଅଛି ବିକଶିତ ଭାରତ ତିଆରି କରିବାର। ବିକଶିତ ଓଡିଶା ନହେଲେ ବିକଶିତ ଭାରତ ହବନି।